हॅलो मला जहाँ भाग्य देखा अरे जीमा ही स्वप्न देखिला आमाको कल बनिला हालो ए जीमा जानी Bukan jahat sana, cek gerak. Tak bukan cek gerak. Bukan conjak.
ବଡ଼ ବଡ଼ ସହଜ ନୁହେଁ ନିଶ୍ଚୟ ବୁଝିବ କିନ୍ତୁ ତମର ଏମିତି ଠିକ ସମୟ ଅଛି ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବର ସବୁକିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଆପଣ କରିଦେବାକୁ ଚାହୁଁଛନ୍ତି ଯାହା କରିବାକୁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର କୁହନ୍ତୁ କହିବି ଏବର ରୂପରାଇଜର ରାଜକୁମାରୀ ନିଶ୍ଚୟ କହିବେ କିନ୍ତୁ ତମ ଭିତରେ ଏକାନ୍ତରରେ ବିପଦ କଥା ହବ ପରିକା ତମର এই ସହଚରୀ ପୂର୍ବକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବା ବସ୍ ତାପରେ ଯାଇବ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବ ନାଇଁ ନାଇଁ ସେ କଥା କହିପାରିବି ବରଂ ଆପଣ ଯାହା କରିବାକୁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର କୁହନ୍ତୁ ଓ ତମେ ବୁଝିଲେ କହିକି ରାଜକୁମାରୀ ବୋଲି ସେ କଥା କହିପାରିବି ଆରେ ମୁଁ ପରା ତମ ସହିତ ଏକାନ୍ତରେ ତମରି ସହଚରୀ ପୂର୍ବକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ ବାସ୍ ତାପରେ ଯାଇକି ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବ बढ़िया बढ़िया କିଛି ସମୟ ପାଇଁ ସେଇ ବାରଣାରେ ଯାଇକି ତାହେଲେ ଠିକ ଅଛି ଆମେ ବାରଣ୍ଡାରେ ଅପେକ୍ଷା କରିଛୁ बस ତାହେଲେ ସୁରରାଜକୁମାରୀ ବୋଲି କହ ଓ ତମକୁ ହଁ ଓ ତମକୁ ଭଲ ପାଇ ଭଲ